श्री गणेशाय नमः। ओम नमो भगवते वासुदेवाय। नारायणं नमस्कृत्यं नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। मूकं करोति वाचालं पंगुं लंघयते गिरिं यत्कृपातमहं वन्दे परमानंद माधवम्। भागवत महापुराण दशम स्कंध द्वारिका लीला 63तम अध्याय। श्री शुक उवाच संत से शुक मुनि कहे शुण परीक्षा कुरु राय। एबे हो शुण नर नाथ कृष्णर लीला भागवत। अवंतीपुरे भावग्राही विद्यावृत नाम बही। दुर्योधनर विश्वासे प्रतिपालन निज देशे। मित्र बला जे कन्या सार भग्निए थिला ताहांकर। ताहार स्वयंवर काले मिलिले नृपति सकले। गोविंद गले ताहा शुणी संगे जादव बल घेनी। कन्यार स्वयंवर काले मिलिले नृपति सकले। से कन्या कृष्ण को बरिला अनेक गोल पूजिला। सेबेनी भाई राज मेले कन्या कृष्ण को समर्पिले। नवम स्कंधे मुहितोते कहिछि वंशानुचरिते। सुत दानव गृहे जात थिले जे पंचदुहित। पंचदुहिता मध्ये सार देवादि देवी नाम तार। तार कुमारी अनुपम सुंदरी मित्रा बिंदा नाम। ताहार स्वयंवर काले कृष्ण बरिले ताकु बळे। देखंती राजपुत्र मिली रथे बसाई बनमाली। कृष्णर पत्नी जे जुकते जनबे भार कुलमते। एबे हो शुण नरमणि जेमंते कले चक्र पाणी। कौशल देशे नरनाथ धार्मिक नामे लग्नजित। तार कुमारी सत्या नाम सुर सुंदरी अनुपम। नृपति तार स्वयंवरे नियम कला गुरुतरे। सप्तगो वृक्ष पुरे थोई बोले सारथी मुख चाही। घोषणा चारि दिगे निय एमंत वाक्य मोर कह। सप्तगो वृष एक तुले बंधन जे करिब बळे। ए कन्या होइब ताहार सत्य वचन ए मोहर। एमंते शुणी तार पुरे मिलिले नृपति कुमरे। शपथ षण्ढ मुख चाही सन्निधे न पारंती रही। आघ्राणे वीर गंध पाई कुटिल नयने अनाई। जलद प्राय नाद करे खोलंती वसुंधरा खुरे।
বিষম ଶୃଙ୍ଗ ତୀକ୍ଷ୍ଣ ଖୁର ଦେଖି ଭାବିଲେ ସର୍ବବୀର। ବୃଷଭ ବନ୍ଧେ କନ୍ୟା ଲାଭ ଏମନ୍ତ ଶୁଣି ପଦ୍ମନାଭ। ହରଷ ମଦନ ଗୋପାଳ ସଙ୍ଗତେ ଘେନି ଯଦୁବଳ। ମିଳିଲେ କୌଶଳ ଭୁବନେ ଦେଖି ନୃପତି ତୋ ସମନେ। ଗନ୍ଧ କୁସୁମ ଉପହାରେ ପୂଜିଲା ଗୋବିନ୍ଦ ପୟରେ। ସୁବର୍ଣ୍ଣ ଆସନେ ବସାଇ ବୋଇଲା କୃଷ୍ଣ ମୁଖ ଚାହିଁ। ଆଜ ଜୀବନ ମୋର ଧନ୍ୟ ଦେଖିଲି ପ୍ରଭୁ ଭଗବାନ। ସୁରମୁନିଙ୍କୁ ଅଗୋଚର ଅଶେଷ ବ୍ରହ୍ମାଣ୍ଡ ଠାକୁର। ସୃଷ୍ଟି ପାଳନ ସଂହାରଣ ତୁ ଆଦି ପରମ କାରଣ। ଏମନ୍ତ କୃଷ୍ଣକୁ ପୂଜିଲା ଦୁହିତା ତାର ପଛେ ଥିଲା। ରାଜକୁମାରୀ କୃଷ୍ଣେ ଚାହିଁ ଆନନ୍ଦ ଚିତ୍ତେ ବିଚାରଇ। ପୂର୍ବେ ମୋହର ତପ ଯୋଗେ ସାଧିଲା ଅଛି ପୁଣ୍ୟ ଭାଗେ। ଅଗ୍ନି ଦେବତା ହୋଇ ତୋଷ ସୁଫଳ କରୁ ମୋର ଆସ। ଯେ ହରି ପଦ୍ମ ପାଦ ଧୂଳି ବ୍ରହ୍ମା ଶଙ୍କର ଶିରେ ବୋଳି। ବାସବ ଆଦି ଦେବତାଏ ନମନ୍ତି ଯାର ପଦ୍ମ ପାଏ। ସ୍ୱତନ୍ତ୍ରେ ସତ୍ୟ ପୁଣ୍ୟ ଦେହି ଲୀଳାରେ ନାନା ରୂପ ବହି। ଅଧର୍ମ ନାଶୀ ପୁଣ୍ୟ ସ୍ଥାପି ନିର୍ମଳ ସୂକ୍ଷ୍ମ ପୁଣ୍ୟ ରୂପୀ। ସେ ହରି ମୋର ପୁଣ୍ୟ ଫଳେ ତୋଷ ହଇଣ ବିଜେ କଲେ। ଅଶେଷ ବ୍ରହ୍ମାଣ୍ଡର ପତି ସେ ମୋର ହେଉ ନିଜ ପତି। ଏମନ୍ତେ ଶୁଦ୍ଧ ଭାବ ହୋଇ ରାଜା ବୋଇଲେ କୃଷ୍ଣ ଚାହିଁ। ଭନାଥ ପରମ ଈଶ୍ୱର ଅନାଦି ଧର୍ମ ନିରାକାର। ପରମାନନ୍ଦ ଆତ୍ମା ତୁହି ଜଗତ ପୁଣ୍ୟମୟ ଦେହି। ଜଗତ ମୋହନ ତୋ ରୂପ ସ୍ୱଭାବେ ମୁହିଁ ଯେ ଅଳପ। ଭନାଥ ଶରଣ ସଦର କିମ୍ପା ହୋଇଲ ମୋର ପୁର। ରାଜା ବଚନ ଶୁଣି ହସି ବୋଲନ୍ତି ପ୍ରଭୁ ବ୍ରହ୍ମରାଶି। ଆନନ୍ଦେ ବସିଣ ଆସନେ ଜଳଦ ଗମ୍ଭୀର ବଚନେ। ଶୁଣ ରାଜନ ଚୂଡ଼ାମଣି କ୍ଷତ୍ରିୟ ଜନ୍ମ ଧର୍ମବାଣୀ। ଭିକ୍ଷା ବହନେ ନିନ୍ଦା ପାଇ ଉଭୟ ଲୋକେ ସୁଖ ନାହିଁ। ତଥାପି ତୋର ଭାବ ବହି କନ୍ୟା ମାଗିବା ସେ ମୁହିଁ। ମିଳିଲି ତୋହର ଭୁବନେ ବିଦିତ କଥା ସର୍ବଜନେ। ଆମ୍ଭର କୁଳ ଧର୍ମ ଏହି ବିଭାନ କରୁ ଧନ ଦେଇ। କୃଷ୍ଣ ବଚନ ରାଜା ଶୁଣି ବୋଲଇ ହୃଦେ ପରିମାଣି। ଭନାଥ ଶୁଣ ଦାମୋଦର କନ୍ୟା ଉଚିତେ ତୁମ୍ଭେ ବର। ସକଳ ଗୁଣ ତୋର ତହିଁ ତୋଙ୍ଗେ କମଳା ବସଇ। ଯଦୁବଂଶର ତୁ ଈଶ୍ୱର ଗୋବିନ୍ଦ ଶୁଣ ମୋ ଉତ୍ତର। ରାଜାଙ୍କ ବଳ ଜାଣିବାରେ ସତ୍ୟ ମୁଁ କଲି ସ୍ୱୟଂବରେ।
ଶପଥ ଷଣ୍ଢ ମହାବଳୀ ମୋହର ପୁରେ ବନମାଳୀ ଶୃଙ୍ଗ ଯୁଗଳ ତୀକ୍ଷ୍ଣ ପୁର ଦୁର୍ଗମ ଦୁଷ୍ଟ ମହାଘୋର ଦେଖିଣ ତାଙ୍କର ବଦନ ଭାଜିଲେ ନୃପତି ନନ୍ଦନ ସଂକଳ୍ପ କରିଅଛି ମୁହିଁ ଘୋଷଣା ଚାରି ଦିଗେ ଦେଇ ସାତ ବୃଷଭ ବନ୍ଦୀ କଲେ ତାହାକୁ କନ୍ୟା ଦେବି ଭଲେ ସତ୍ୟବଚନ ଏ ମୋହର ଭୋନାଥ ଶୁଣ ଦାମୋଦର ତୁ ଯେବେ ବାନ୍ଧି ପାରୁ ଏହା ନିଶ୍ଚୟ କନ୍ୟା ଦେବି ବାହା ହେମନ୍ତେ ରାଜା ବାକ୍ୟ ଶୁଣି ଅଳପ ହସି ଚକ୍ରପାଣି କନ୍ୟା ସୁହୃଦ ବିଚାରିଲେ ଗୋବିନ୍ଦ ମାୟା ପ୍ରକାଶିଲେ ତକ୍ଷଣେ ସାତ ରୂପ ହୋଇ ମାୟାରେ ନ ଦେଖିଲେ କେହି ମାୟା ଗୋବିନ୍ଦ ସାତ ରୂପ କନ୍ୟାଙ୍କୁ ଦେଖାନ୍ତି ସ୍ୱରୂପ ଜନେ ଦେଖନ୍ତି ଚର୍ମ ଡୋଳେ କୃଷ୍ଣ ବାନ୍ଧିଲେ ଏକାବେଳେ ବେଗେ ବାନ୍ଧିଲେ ସପ୍ତ ଷଣ୍ଢ କୃଷ୍ଣ ବିଜୟ ରାଜଦାଣ୍ଡ ଏକ ଦୌଡ଼ି ସାତ କାନ୍ଧେ ଗୋବିନ୍ଦ ମିଳିଲେ ଆନନ୍ଦେ କାଷ୍ଠ ପିତୁଳି ବାନ୍ଧି ହସ୍ତେ ବାଳକେ ଖେଳାନ୍ତି ଯେମନ୍ତେ ଦେଖି ହରସ ସର୍ବଜନ ଆନନ୍ଦେ କୌଶଳ ରାଜନ ତକ୍ଷଣେ ମିଳି ସର୍ବଜନେ ଉତ୍ସବ ରାଜାର ଭବନେ ବେଦ ଉଚିତ କର୍ମ ଘେନି ମଙ୍ଗଳ କଲେ କାମିନୀ ବର କନ୍ୟାଙ୍କୁ କରି ଶୋଭା ଆନନ୍ଦେ କରାଇଲେ ବିଭା ରାଜକାମିନୀ ମିଳି ଧୀରେ ଅକ୍ଷତ ଦେଲେ କୃଷ୍ଣ ଶିରେ ଦୁହିତା ରୂପେ ବର ଦେଖି ନିର୍ମଳ କଲେ ଚର୍ମ ଆଖି ଗୀତା ମଙ୍ଗଳ ଶଙ୍ଖ ଭେରି ଆନନ୍ଦ ବାଦ୍ୟନାଦ କରି ବିପ୍ର ଆଶିଷ ଶିରେ ଦେଇ ଆନନ୍ଦ କେ ପାରିବ କହି କୌଶଳ ଦୀପ ନର ନାରୀ ଅନେକ ଅଳଙ୍କାର ଭରି ଦୁହିତା ହସ୍ତ ନୃପମଣି କୃଷ୍ଣଙ୍କୁ ସମର୍ପିଲେ ଆଣି ଦିବ୍ୟ ବସନ ଫୁଲ ମାଳେ ଆନନ୍ଦେ ଦେଲେ କଷ କଳେ କୌଶଳ ରାଜା ସୁବିବେକ ଅନେକ ଦେଲା ଯୌତୁକ 10,000 ଧେନୁ ଦେଲା ଶୁଣ ହେ ଅଭିମନ୍ୟୁ ବଳା 3,000 ପରିବାରୀ ଅନେକ ଅଳଙ୍କାର ଭରି ଦୁହିତା ସଙ୍ଗେ ନୃପମଣି କୃଷ୍ଣଙ୍କୁ ସମର୍ପିଲା ଆଣି 9,000 ମତ ହସ୍ତି କୃଷ୍ଣଙ୍କୁ ଦେଲା ନରପତି ସୁବର୍ଣ୍ଣ ରଥ 9 ଲକ୍ଷ କୃଷ୍ଣଙ୍କୁ ଦେଲା ସେ ପ୍ରତ୍ୟକ୍ଷ ଆନନ୍ଦ ମନେ ନର ଇନ୍ଦ୍ର ତୁରଙ୍ଗ ଦେଲା 9 ବୃନ୍ଦ 9 ଖରବ ରଥ ଦେଇ ବର କନ୍ୟାଙ୍କୁ ରଥେ ଥୋଇ ସଙ୍ଗରେ ନିଜ ବଳ ଘେନି ବଜାଇ ବୀର ତୁର ଧ୍ୱନି ଆନନ୍ଦେ ଅଶ୍ରୁ ଜଳ ବହି କେତେକ ଦୂର ପଥ ଯାଇ କୃଷ୍ଣଙ୍କୁ ମାଗି ଆଜ୍ଞା ଦାନ
ମିଳିଲେ ଆପଣା ଭୁବନ। ଆନନ୍ଦେ ଦ୍ୱାରକାର ପଥେ ବିଜୟ କଲେ ଯଦୁନାଥେ। ଅନେକ ନୃପତିକୁ ମରେ ଥିଲେ ଯେ କନ୍ୟା ସ୍ୱୟମ୍ବରେ। ସପ୍ତବୃଷଙ୍କୁ ଯୁଦ୍ଧେ ହାରି ମନେ କନ୍ୟାକୁ ଛନ୍ତି ବରି। କନ୍ୟାକୁ ବଳେ ନେବୁ ଆଜ କିସ କରିବେ ଯଦୁ ଭୋଜ। ଏମନ୍ତ କରି ସୁବିଚାର ପଥେ ଧାଇଁଲେ ଅତି ଖର। ଜଳଦ ପ୍ରାୟ ବାଣ ବିନ୍ଧି ବେଗେ ଯାଦବ ବଳ ରୁନ୍ଧି। ଅର୍ଜୁନ ଥିଲେ କୃଷ୍ଣ ସଙ୍ଗେ ଦେଖି ଧାଇଁଲେ ଅତି ବେଗେ। ଗାଣ୍ଡିବ ଧନୁ ଗୁଣ ଦେଇ ମନ୍ତ୍ର ସୁମରି କୋପ ବହି। ଅକ୍ଷୟ ତୁଣ ବାଣ ବିନ୍ଧି ଅନେକ ଗଜ ଛେଦି। ସରବରସା ମହାଘୋର ଦେଖି ଭାଜିଲେ ନୃପବର। ଦେଖି ଭାଜିଲେ ସର୍ବଜନେ କେଶରୀ ଯୁଦ୍ଧେ ଗଜ ଜେନେ। କନ୍ୟା ସହିତେ ଭଗବାନ ସଙ୍ଗତେ ଘେନିଣ ଅର୍ଜୁନ। ବିଜୟ କଲେ କବହନ ମିଳିଲେ ଦ୍ୱାରକା ଭୁବନ। ଯଦୁକୁ ମୁଦ ନିଶା କର ପୁରେ ମିଳିଲେ କନ୍ୟା ବର। ଲକ୍ଷ୍ମୀର ଅଂଶେ କନ୍ୟା ସଙ୍ଗେ କୃଷ୍ଣର ମିଳେ ସୁଖ ରଙ୍ଗେ। ଅନାଦି ପ୍ରଭୁ ଯଦୁନାଥ ଦେବକୀ ଦେବୀ ଯାର ମାତ। ଏବେ ହୋ ଶୁଣ ନରପତି ଦ୍ୱାରକାପୁରେ ଚକ୍ରାବତୀ। ତାର ଦୁହିତା ଭଦ୍ରା ନାମ ରୂପେ କମଳା ନୁହେଁ ସମ। ପିତୃଭଗିନୀ ସୁତା ସେହି ଭ୍ରାତା ବିଚାରେ କନ୍ୟା ଦେଇ। ମିତ୍ର ବନ୍ଧବ ବନ୍ଧୁ ମିଳି ବିବାହ କଲେ ବନମାଳି। ମିଥିଳାପତିର ଦୁଲ୍ହଣୀ ଲକ୍ଷଣା ନାମେ କନ୍ୟା ଭଣୀ। ତାହାର ସ୍ୱୟଂବର କାଳେ କୃଷ୍ଣ ହରିଲେ ବାହୁବଳେ। ଦୁର୍ଲଭ ଲାଖ ବଳେ ବିନ୍ଧି ସମର ଶତ୍ରୁ ବଳ ରୁନ୍ଧି। ଦେବଙ୍କ ମଧ୍ୟେ ସୁଧା ରାଶି ଗରୁଡ଼ ଯେସନେ ଗରାସି। ଏବେ ତୁ ଶୁଣ ନୃପମଣି ନାରକାପୁରେ ଚକ୍ର ପାଣି। 16,000 ଶହେ ନାରୀ ଆଣିଲେ ଘୋର ଯୁଦ୍ଧ କରି। ମାଇଲେ ଅନେକ ସୁର ଦୁଷ୍ଟ ଦଳନ ଦାମୋଦର। ସେ ହରି ପାଦେ ଅବିରତେ ସାଧୁ ଚିନ୍ତନ୍ତି ଧ୍ୟାନ ମତେ। ଫିଟିବ ମୋହ ଜାଲ ପାଶ ନମଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାସିକ୍ୟାं ଦଶମସ୍କନ୍ଧେ ମିତ୍ରାବିନ୍ଦା ଭଦ୍ରା ସତ୍ୟା ଲକ୍ଷଣା କନ୍ୟା ବିବାହେ ନାମ 63ତମ ଅଧ୍ୟାୟ। 64ତମ ଅଧ୍ୟାୟ। ପରୀକ୍ଷିତ ଉବାଚ କୃଷ୍ଣ ସେବକ ପରୀକ୍ଷିତ କୁରୁ ନଗରେ ନୃପନାଥ। ବ୍ୟାସନନ୍ଦନ ମୁଖ ଚାହିଁ କହନ୍ତି ଶିରେ କର ଦେଇ। ଭୂମୁନି କେମନ୍ତେ ଅନନ୍ତ ନାରକାସୁର କଲେ ହତ। ଆଣିଲେ ଅନେକ ସୁନ୍ଦରୀ
ସୁର ଦାନବ ପ୍ରାଣ ହରି ସାରଙ୍ଗ ଧନୁ ଧରି କରେ ମହାମହିମା ଯୋଗେଶ୍ୱରେ ଅବନି ଭାରା ନିବାରଣ ନିର୍ଗୁଣ ପୁରୁଷ ପୁରାଣ କହ କେମନ୍ତେ ନରହରି କନ୍ୟା ଆଣିଲେ ଶତ୍ରୁ ମାରି କେମନ୍ତେ ନାରକାସୁର ରଣେ ଜିଣିଲା ତିନି ପୁର କାହୁଁ ଆଣିଲେ କନ୍ୟା ହରି ନିଜ ଭୁବନେ ଥିଲା ଭରି। ଶ୍ରୀ ଶୁକ ବାଚ ଶୁକ କହନ୍ତି ତାହା ଶୁଣି କୃଷ୍ଣ ମହିମା ପରିମାଣି ଶୁଣ ପରୀକ୍ଷ ମହିପାଳ ସ୍ୱର୍ଗ ଭୁବନ ଆଖଣ୍ଡଳ ନାରକାସୁର ଭଏ ତ୍ରାସି ଯଦୁ ନଗରେ ରାତ୍ରେ ଆସି ନମିଷେ ଗୋବିନ୍ଦର ପାଶେ ବୋଲଇ ଏକାନ୍ତ ବିଶ୍ୱାସେ ଭୋନାଥ ଦୁଷ୍ଟ ନିବାରଣ ଅନାଦି ପରମ କାରଣ ଅଦିତି ମୋହର ଜନନୀ ସୁପୁଣ୍ୟ ଦକ୍ଷର ନନ୍ଦିନୀ ଅମୂଲ୍ୟ ଦିବ୍ୟ ମଣି ବେନି କର୍ଣ୍ଣେ କୁଣ୍ଡଳ ଥିଲା ବେନି ନାରକାସୁର ମୋର ପୁରେ ପଶିଲା ଯୁଦ୍ଧ ମହାଘୋରେ କୁଣ୍ଡଳ ମାତା କର୍ଣ୍ଣୁ ନେଲା ସ୍ୱର୍ଗେ ବରୁଣ ଛତ୍ର ଥିଲା ମୋତେ ଘଉଡ଼ି ବାହୁ ବଳେ ମଣି ପର୍ବତ ନେଲା ହେଳେ ରାଜାଙ୍କ କନ୍ୟା ବିଭା ଚଳେ ହରି ଆଣିଲା ବାହୁ ବଳେ ପୁରେ ନିବେଶୀ କନ୍ୟା ବଳେ ବିଭା ହୋଇବ ଏକାବେଳେ ତାହା ମହିମା ଶୁଣି କର୍ଣ୍ଣେ ତିନି ଭୁବନେ ଯେତେ ଜନେ ଭଏ ଚକିତ ମତେ ଛନ ବଦନ ନ ସ୍ଫୁରେ ବଚନ ତାହାର ଡରେ ଦାମୋଦର ଭାଜିଲା ଅମର ମନ୍ଦିର ରହିଲା ମୋର ଅଧିକାର ଭୋନାଥ ଶରଣ ତୋହର ବାସବ ବାଣୀ ଶୁଣି କର୍ଣ୍ଣେ ଗୋବିନ୍ଦ ହର ସବଦନେ ବାସବ ଯାଅ ନିଜ ପୁର ମୁହିଁ କରିବି ପ୍ରତିକାର କୃଷ୍ଣ ବଚନେ ଇନ୍ଦ୍ର ଗଲା ଏମନ୍ତେ ରଜନୀ ପାହିଲା ଗୋବିନ୍ଦ ଗରୁଡ଼ ସୁମରି ସତ୍ୟଭାମାକୁ କୋଳେ ଧରି ଧ୍ୟାନେ ଜାଣିଲା ଖଗେଶ୍ୱର ମିଳିଲା ଦ୍ୱାରକା ନଗର କୃଷ୍ଣ ସନ୍ନିଧେ ମିଳେ ଆସି ଗୋବିନ୍ଦ ତାର କନ୍ଧେ ବସି ସତ୍ୟଭାମାକୁ କୋଳେ ଘେନି ଗୋବିନ୍ଦ କଲେ ଶଙ୍ଖ ଧ୍ୱନି ଦେଖନ୍ତି ସ୍ୱର୍ଗେ ଦିଗପାଳେ ଗରୁଡ଼ ଉଡ଼େ ଅନ୍ତରାଳେ ଗ୍ରାମ ଜ୍ୟୋତିଷ ପୁର ନାମ ମିଳିଲେ ନାରକାର ଗ୍ରାମ ସତେ ଯୋଜନ ଗ୍ରାମସ୍ଥଳୀ ଦେଖି ହରଷ ବନମାଳୀ ଶୁଣ ରାଜନ ତା ମହିମା ଦୁର୍ଗମ ଦାନବର ସୀମା ଅତି ଦୁର୍ଗମ ଚାରି ପାଖେ ବାଣ କମାଣ ପୁରେ ରଖେ ବାଣ ଉତାରେ ଜଳ ଖଣା
ଦେଖି ଦେବତା ହନ୍ତି ବଣା ଗଭୀର କେ କରୁ ପ୍ରମାଣ ଘୋର ଗହନ ଗ୍ରାହ ଗଣ ତହିଁ ଉତ୍ତାରେଣ ନଳ ଉଚ୍ଚେ ଜଳ ତିନି ତାଳ ଅଗ୍ନି ଅନ୍ତରେ ସମୀରଣ ପ୍ରଚଣ୍ଡ ବହଇ ପବନ ରିପୁ ପଡ଼ିଲେ ଯାନ୍ତି ଉଡ଼ି ପଡ଼ନ୍ତି ଅଗ୍ନି ଜଳ ମାଡ଼ି ତାର ପାଶରେ ମୋହ ପାଶି ନୀଳ ଜିମୁତ ପ୍ରାୟ ଦିଶି ଏମନ୍ତ ଦୁର୍ଗ ସେ ଭିଆଇ ନିଶ୍ଚିନ୍ତେ ତହିଁ ଅଛି ରହି ହେଳେ ଜାଣିଲା ସୁର ନର ଦେଖି ହସିଲେ ଚକ୍ରଧର ଗଦା ପ୍ରହାରେ ଦାମୋଦର ଗିରି ଦୁର୍ଗମ କଲେ ଚୁର ବାଣ କମାଣ ନରହରି ତୀକ୍ଷ୍ଣ ନାରାଚେ ଚୁର କରି ଜଳ ନଳ ସମୀରଣ ଚକ୍ରେ ଛେଦିଲେ ନାରାୟଣ ଖଡ଼ଗ ଧୀରେ ବ୍ରହ୍ମରାଶି ବେଗେ ଛେଦିଲେ ମୋହ ଫାଶି ଶଙ୍ଖ ଶବଦ କଲେ ହରି ଶବଦେ ଦଶ ଦିଗ ପୁରୀ ଦୁର୍ଗ କାନନ ଯେ ଆବରି ବୀରେ ଯେ ଥିଲେ ଶସ୍ତ୍ର ଧରି ହୃଦୟ କମ୍ପିଲା ବିକଳେ ଶସ୍ତ୍ର ପଡ଼ିଲା ହସ୍ତୁ ଚଳେ ଗୋବିନ୍ଦ ବସି ଖଗେଶ୍ୱରେ ମିଳିଲେ ନାର କାର ଦ୍ୱାରେ ଶିଳା ପାଚେରୀ ଚାରି ଦିଗେ ଦେଖି ଗୋବିନ୍ଦ ଅତି ବେଗେ ଗଦା ପ୍ରହାରୀ ଚୂର୍ଣ୍ଣ କରି ଶବଦେ କମ୍ପେ ବସୁନ୍ଧରୀ କୃଷ୍ଣର ଶୁଣି ଶଙ୍ଖନାଦ ଅସୁର ପାଇ ମନେ ଖେଦ ଯୁଗାନ୍ତ ମେଘ ପ୍ରାୟ ମଣି ସୁର ଦାନବ ତାହା ଶୁଣି ପର୍ବତ ପ୍ରାୟ ପଞ୍ଚଶିର ନିଦ୍ରା ବିଯୋଗେ ମହାସୁର ପାରୁଷ ଜଳେ ଶୋଇଥିଲା ଶବଦ ଶୁଣି ବିଜେ କଲା ତ୍ରିଶୂଳ ଅଛି ତାର କରେ କିବା ଉପମା ଦେବା ତାରେ ପ୍ରଳୟ କାଳେ ଦିନକର ପ୍ରଚଣ୍ଡ ଜ୍ୟୋତି ପରଖର ତେମନ୍ତେ ପ୍ରାୟ ଷୋଳ ଦିଶି ଧାଇଁଲା ତ୍ରିଭୁବନଗ୍ରାସୀ ଗିଳିବା ପ୍ରାୟ ପଞ୍ଚଭୂତ ପଞ୍ଚବଦନ ବିସ୍ତାରିତ କୃଷ୍ଣ ଦେଖିଲେ ତାହା ବେଗ ଗରୁଡ଼ ଦେଖି ଯେହ୍ନେ ନାଗ ଧାମଇ ମରଣ ନ ଜାଣି ଦେଖି ହସନ୍ତି ଚକ୍ରପାଣି ତ୍ରିଶୂଳ ଘେନି ଅତି ବେଗେ ପିଟିଲା ଗରୁଡ଼ର ଅଙ୍ଗେ ଶବଦ କଲା ପରଚଣ୍ଡ କମ୍ପିଲା ଅଶେଷ ବ୍ରହ୍ମାଣ୍ଡ ତ୍ରିଶୂଳ ଦେଖି ନାରାୟଣ ବେଗେ ବିନ୍ଧିଲେ ବେନିବାଣ ତକ୍ଷଣେ କରି ତିନି ଖଣ୍ଡ କାଟିଲେ ହସ୍ତ ଶୂଳ ଦଣ୍ଡ କୃଷ୍ଣ ବିନ୍ଧିଲେ ତିନି ବାଣ ଅସୁର କୋପ ଗୁରୁ ଟାଣ
ଗଦାଏ ଥିଲା ବାମ କରେ, ପିଟିଲା ଗୋବିନ୍ଦ ଉପରେ। ତକ୍ଷଣେ ମଦନ ଗୋପାଳ, ଗଦାକୁ ଗଦା ପରିତାଳ। ଦାନବ ଗଦା ଚୂର୍ଣ୍ଣ କରି, ଶଙ୍ଖ ଶବଦ କଲେ ହରି। ନିରସ୍ତ୍ର ହୋଇଲା ଦନୁଜ, ବେଗେ ତୋଳିଲା ବେନି ଭୁଜ। ଧାଇଁଲା ଘୋର ନାଦ କରି, ପାଦେ କମ୍ପଇବ ସୁନ୍ଦରୀ। ସ୍ୱର୍ଗେ ଦେଖନ୍ତି ଦେବେ ମିଳି, ଚକ୍ର ପେଶିଲେ ବନମାଳି। ତକ୍ଷଣେ ହୋଇ ବେନି ଖଣ୍ଡ, ତଳେ ପଡ଼ିଲା ମୃତ ପିଣ୍ଡ। ବାସବ ବଜ୍ର ହୋଇ ଭଙ୍ଗ, ଯେହ୍ନେ ପଡ଼ଇ ଗିରି ଶୃଙ୍ଗ। ସାତ କୁମର ତାର ଥିଲେ, ପିତାର ମରଣ ଜାଣିଲେ। ପିତା ବଇରି ମାରିବାରେ, ଧାଇଁଲେ ପବନ ଖରେ। ଅତି ଗହନେ ଘୋରତମ, ଶୁଣ ହେ ତାହାଙ୍କର ନାମ। ତାମ୍ର ଅନ୍ତରୀକ୍ଷ ଶ୍ରବଣ, ଚତୁର୍ଥ ବିଦ୍ୟା ବସୁଗଣ। ପଞ୍ଚମ ବସୁ ମହାବୀର, ଷଷ୍ଠରେ ନଭ ସିନସୁର। ପୁଣି ପ୍ରବଣ ନାମେ ବୀର, ଏମନ୍ତେ ଧାଇଁଲେ ଅସୁର। ଏମନ୍ତେ ସାତ ଭାଇ ଧାଇଁ, ବିବିଧ ଶସ୍ତ୍ର করে ନେଇ। ଯୂଥପତିଙ୍କି ଘେନି ସଙ୍ଗେ, ନାରକାସୁର ବେନି ଭାଗେ। ସଙ୍ଗତେ ଆପଣା ସଇନି, ଧାମଇ ନାନା ଶସ୍ତ୍ର ଘେନି। ଆବୋରି ରହିଲେ ସମରେ, ପୃଥିବୀ କମ୍ପେ ପାଦ ଭରେ। ବାଣ ଖଡ଼ଗ ଗଦା ମୁଷ୍ଟି, ଶୂଳ ତ୍ରିଶୂଳ ଲୌହ ଯଷ୍ଟି। ରବି କିରଣ ପ୍ରାୟ ଦିଶି, ଭୂମି ଗଗନେ ତେଜ ରାଶି। ବାଣ ବରଷେ ମେଘ ପ୍ରାଏ, ବିନ୍ଧିଲେ ଗୋବିନ୍ଦର ଦେହେ। ଦେଖି କେଶବ ଅତି ଖରେ, ସାରଙ୍ଗ ଧନୁ ଧରି କରେ। କୃଷ୍ଣ ବିନ୍ଧିଲେ ଗୁରୁ ଟାଣ, ଅନଳ ପ୍ରାୟ ତୀକ୍ଷ୍ଣ ବାଣ। ଅସୁରଙ୍କର ଶିର ଗ୍ରାସେ, ରବି ଯେ ସନେ ତମ ନାଶେ। ତୁଳା ପ୍ରକାରେ ଶସ୍ତ୍ର କାଟି, ଗୋବିନ୍ଦ କଲେ ସରବୃଷ୍ଟି। ଅସୁରଙ୍କର ସ୍ନେହା ଫୁଟି, ଭୁଜ ଚରଣ ଶିର ଚୁଟି। ତକ୍ଷଣେ ପଡ଼ିଲେ ସକଳେ, ମେଦିନୀ ନଦୀ ସେ ଗହଳେ। କୃଷ୍ଣର ବାଣ ତୀକ୍ଷ୍ଣ ଫଳ, ଧ୍ୱଂସିଲା ଚତୁରଙ୍ଗ ବଳ। ନାରକାସୁର ତାହା ଦେଖି, ଧାଇଁଲା ସମର ଉପେକ୍ଷି। ଷଷ୍ଠୀ ସହସ୍ର ଗଜ ଯୂଥ, ଜଳଦି ମନ୍ଥନେ ସମ୍ଭୂତ। ବରଷା ପ୍ରାୟ ମଦ ଗଳି, ଦିଶନ୍ତି କରି ବର ଝଳି। ଅଙ୍କୁଶ ମାହୁନ୍ତଙ୍କ କରେ, ଝଲକେ ରବି ପଟାନ୍ତରେ। ନାରକାସୁର
କରି ମଧ୍ୟ ବେଗେ ଧାଇଁଲା ଘୋର ନାଦେ। ଉଚ୍ଚ କୁଞ୍ଜରେ ଭୂମି ସୁତ ନୟନେ ଦେଖିଲେ ଅଚ୍ୟୁତ। ସୁବର୍ଣ୍ଣ ପ୍ରାୟ ପକ୍ଷୀରାଜ ଶୂନ୍ୟ ଉଡ଼ଇ ମହାତେଜ। ତାହାର କନ୍ଧେ ନରହରି ସତ୍ୟଭାମାକୁ କୋଳେ ଧରି। ଊର୍ଦ୍ଧ୍ୱେ ତଳିଣ ଭୁଜ ଚାରି ଶଙ୍ଖ କୋଦଣ୍ଡ ଗଦା ଧରି। କୋଟି ଆଦିତ୍ୟ ତେଜ ଗଞ୍ଜେ ଦକ୍ଷିଣ କରେ ଚକ୍ର ସାଜେ। ବନମାଳାଏ ଲମ୍ବେ ଉରେ କିବା ଉପମା ଦେବା ତାରେ। ନୀଳଜିମୁତ ଶୂନ୍ୟ ମିଳି ନିରତେ ପ୍ରସରେ ବିଜୁଳି। ରବି ଉପରେ ଯେହ୍ନେ ଥାଇ ଗଗନେ ମଧ୍ୟେ ବିରାଜଇ। ଏମନ୍ତ କୃଷ୍ଣ ରୂପ ଚାହିଁ ନାରକାସୁର କୋପ ବହି। ଶକ୍ତି ଥିଲା କରେ ଘେନି ଯାହାର ନାମ ସତ ଘନି। ପ୍ରହାର କରି ଅବିରତ ରିପୁମାରଇ ସତ ସତ। କୃଷ୍ଣ ଉପରେ ପ୍ରହାରିଲା ଶବଦେ ଘୋର ନାଦ କଲା। ଯେତେ ମାହୁନ୍ତ ସଙ୍ଗେ ଥିଲେ କୃଷ୍ଣଙ୍କୁ ସର ବରସିଲେ। ଶକ୍ତି ପଡ଼ନ୍ତେ କୃଷ୍ଣ ଚାହିଁ ନାରାଜ ଗୁଣରେ ବସାଇ। ନିରତେ ବିନ୍ଧି ତୀକ୍ଷ୍ଣ ସର ଶକ୍ତି ସମୂହ କଲେ ଚୋର। ନାରକାସୁର କୁଅ ନାଇଁ ନାରାଜ ପେଶୀ ଭାବଗ୍ରାହୀ। ବଜ୍ର ଶବଦ ପ୍ରାୟ ବାଣ କୃଷ୍ଣ ବିନ୍ଧନ୍ତି ପୁଣ ପୁଣ। ବଳ ପଡ଼ିଲେ ମହିଲୋଟି ଜାନୁ ହୃଦୟ ଶିର ଫୁଟି। ଅଶକୁଞ୍ଜର ରଥ ଯେତେ ଛିଡ଼ି ପଡ଼ିଲେ ଭୂମି ଗତେ। ସେନା ସହିତ ରିପୁପିଣ୍ଡ ଛିଡ଼ି ପଡ଼ିଲେ ଖଣ୍ଡ ଖଣ୍ଡ। ଗରୁଡ଼ ନଖ କ୍ଷତ ଘାତେ ଗଜ ପଡ଼ିଲେ ପକ୍ଷ ବାତେ। ପଳାଇ ନିଜ ପୁରେ ପଶି କେତହିଁ ଜଳେ ପଡ଼ି ଭାସି। ଯୁଦ୍ଧେ କରନ୍ତି ମହୀସୂତ କୁଞ୍ଜରେ ହୋଇଲେ ଅନାଥ। ଗରୁଡ଼ ଘାତେ ସୈନ୍ୟ ଗଲା ଦେଖି ନାରକା କୋପ କଲା। ପୁଣି ଶକ୍ତିଏ କରେ ଧରି ଗର୍ଜଇ ଘୋର ନାଦ କରି। ବଜ୍ର ଭାଜଇ ତାର ଘାଏ କୋପେ ପିଟିଲା କୃଷ୍ଣ ଦେହେ। ଶକ୍ତି ପ୍ରହାରୀ ଭଗବାନ ଗରୁଡ଼େ ନିଶ୍ଚଳ ଆସନ। ପୁଷ୍ପ ମୁଠାଏ करे धरी जेन्हे कुंजर देहे मारी। शक्ति कृष्णर देहे पड़िला भूमि गते माड़ी। त्रिशूल घेनी भूमि सुत मिलिला कृष्णर ग्रत। निश्चल उद्यम ताहार युद्धे देखंती सुर नर। त्रिशूल देखी करे तार
ଚକ୍ର ପେଶିଲେ ଦାମୋଦର, ସୁନ୍ଦର ଧରଣୀର ବଳା, ତେଜେ ବହୁତ ଅନର୍ଗଳା, ଅମୂଲ୍ୟ କିରୀଟ ବିରାଜେ, କର୍ଣ୍ଣେ କୁଣ୍ଡଳ ବେନି ସାଜେ, ଛିଡ଼ି ପଡ଼ିଲା କନ୍ଧୁଶିର, ଅବନି ଦିଶିଲା ସୁନ୍ଦର, ହାହା ଶବଦ ନିଜପୁରେ, ଶୁଭିଲା ନାର କାନଗରେ, ଦେବ ସମୂହେ ସ୍ୱର୍ଗୁ ଆସି, ଦେଖୁ ଯେ ଥିଲେ ଶୂନ୍ୟେ ବସି, ଜୟ ଶବଦ କଲେ ଧୀରେ, ପୁଷ୍ଟ ସିଞ୍ଚିଲେ କୃଷ୍ଣ ଶିରେ, ଭୂମି ଥିଲା ନାରକାପୁର, କ୍ରୋଧ ସେ କଲା କପାର, ପୁତ୍ରର ମରଣ ଶୁଣିଲା, ସଭଏ ମନ ଭ୍ରାନ୍ତି କଲା, ସର୍ବ ସମ୍ପଦ ସଙ୍ଗେ ଘେନି, କୃଷ୍ଣଙ୍କୁ ଭେଟିଲା ଅବନି, ହିରଣ୍ୟ ରତ୍ନମୟପୁର, ଘେନାଇ ଅମୃତ କୁଣ୍ଡଳ, ବରୁଣ ଛତ୍ର ମଣିଗିରି, ପଦ୍ମମାଳାଏ କରେ ଧରି, କୃଷ୍ଣ ନିକଟେ ଆଣିଦେଲା, ଅଭୟ ଚରଣ ପୂଜିଲା, ଭୁଜ ଯୁଗଳ ଦେଇ ଶିରେ, ସ୍ତୁତି କରଇ ଶୋକ ଭରେ, ଭୂମି ବୋଲାଇ ଯୋଡ଼ି କର, ତୁ ନାଥ ଦେବଙ୍କର ବର, ଶଙ୍ଖ କମଳ ଗଦା ହସ୍ତେ, ଦେବାଧିଦେବ ନମସ୍ତୁତେ, ସେ ତୋତେ ଯେ ମନ୍ତେ ଭଜଇ, ସେ ଅନୁରୂପେ ତୋତେ ପାଇ, ପରମ ଆତ୍ମା ଆଦି ମୂଳ, ନମସ୍ତେ ପରମ ମଙ୍ଗଳ, ପଙ୍କଜ ନାଭ ପଦ୍ମମାଳି, ପଦ୍ମଲୋଚନ ସୁଖଶାଳୀ, ପଙ୍କଜ ନିଧି ତୋପୟର, ଭୋନାଥ ଶରଣ ମୁଁ ତୋର, ନମସ୍ତେ ପ୍ରଭୁ ଭଗବାନ, ବିଷ୍ଣୁ ବାସୁଦେବ ବିଧାନ, ଆଦି ପୁରୁଷ ଦ୍ୱିଜ ଆଦି, ସମ୍ପୂର୍ଣ୍ଣ ବୋଧନ ପ୍ରସିଦ୍ଧି, ଜଗତ ଜନ କରୁ ତୁହି, ଜନ୍ମ ମରଣ ତୋର ମହି, ବ୍ରହ୍ମ ସ୍ୱରୂପ ନମୋ ନମ, ଅନନ୍ତ ଶକ୍ତି ନମୋ ନମ, ପରମ ପଞ୍ଚଭୂତ ଆତ୍ମା, ସକଳ ତୋର ମହିମା, ସୃଷ୍ଟି ଉପୁଜିବାର କାଳେ, ତୋର ଯଗୁଣ ହେଉ ବଳେ, ନିରୋଧ କାଳେ ତମ ଗୁଣ, ଆନନ୍ଦେ ବହୁ ନାରାୟଣ, ସତ୍ୟ ପାଳନ ଧର୍ମ ସୁଖେ, ସତ୍ୱଗୁଣକୁ ଭଜୁ ମୁଖେ, ପ୍ରଧାନ ପୁରୁଷ ତୁ କାଳ, ନିର୍ଗୁଣ ଆତ୍ମାନନ୍ଦ ବାଳ, ଏ ଆଦି ସଲିଳ ନଳ, ସମୀର ଆକାଶ ମଣ୍ଡଳ, ଶବ୍ଦ ସ୍ପରଶ ରୂପ ତୋର, ଗନ୍ଧ ଇନ୍ଦ୍ରିୟ ଏ ଆକାର, ଇନ୍ଦ୍ରାଦି ଲୋକ ଦେବଗଣ, ତୁ ଆଦି ପରମ କାରଣ,
सचराचर पर सिद्धि ए माया तोर देहे भ्रम तू एक प्रभु परम ब्रह्म बहुत स्तुति भूमि कले अनेक प्रकार कहिले तुमर नासिलु तनुज एतोर पुत्र देवराज एहार पुत्र अछि एक भोनाथ होइला निरेख तो पाद पद्मे अछि सोई कर जुगल मुंडे देई एहाकु रख जगन्नाथ शिरे निवेशी पद्महस्त सुक कहती राजा चाहे भूमि बचने भावग्राही नारका पुत्र को आनिले अभय हस्त शिरे देले बालक घेनी ब्रह्म राशि नारकापुर मध्ये पशि राजा कराई जदुनाथ नामता देले भगवत तक्षणे अंतपुरे पशि सेवक कन्या को आश्वासी देखिले राज कन्या जुथ 16,100 कृष्ण को देखी सर्वनारी एकुआरे को आगसरी बेनी लोचने कृष्ण देखी पिछाड़ी न पारती आखि चंचल चित्ते काम बाणे चाली न पारती चरणे निश्चले चाहती युवती दैव संपादिला पति बोलती कृष्ण पति हेउ विधाता एहि बर देउ एमंत कृष्ण भाव सुधे बरिले हृदय आनंदे गोविंद जानी तांक मन आनंदे होइले प्रसन्न 16,000 बाली लभिले प्रभु बनमाली जन सहिते भगवान नरकुंजर जेते धन असगोधन धन राशि द्वारकापुरे ताहा पेशी नारकासुर अंतपुरे थिले जे अनेक कुंजरे ऐरावत कोले जात दैवे चारि दंत मद गलई बेनी पाटी एमंते देले 67 गमने अति बलियार स्वभावे दिशन्ति पांडुर ताहाकु देव की नंदन चलाई द्वारका भुवन गरुड़े बसी दामोदर तक्षणे गले स्वर्गपुर अदिति हस्ते भावग्राही रत्नकुंडल देले नहीं देखी अबिता दोष होई कृष्ण को आसने बसाई सची सहिते सुर राय
पूजिले गोविंदर पाए गोविंद समीपे अदिति अनेक कला दिव्य स्तुति संतोषे प्रभु देवराए मेलाणी लागी माए पोए संतोष करी देव वृंद द्वारका गमने आनंद संगे सुंदरी सत्यवती बोलती शुण जदुपति देख सुगंध पारिजात गंधे मोहित मोर चित्त सिंधु मंथन ए प्रकाशे बकल सुना प्राय दिशे ए वृक्ष नर लोके नाही मोर मंदिरे नेबी मुहि भोनाथ घेनी पारिजात सत्य वचने गोपीनाथ वृक्ष उपाड़ी अति खरे थोइले गरुड़ उपरे वन रक्षक जेते थिले गोविंद संगे युद्ध कले बासव आदि दिगपाल आवरी आकाश मंडल कृष्णर संगे कले रण ज्ञान हारिले देवगण विष्णु माया रे भोल होई अज्ञाने तम गुण बही जाहार पाद पद्मनीति मुकुट सिरे से लगांती से हरि महिमा न जानी मनुष्य प्राय तांकु मणि ए अपराध ताहांकर एबे हो शुण कुरुवीर देवंक बल बेगे हरि एबे हो शुण दंडधारी अशेष दुख निवारण द्वारका विजे नारायण सत्यभामार पुरे आणी आनंदे प्रभु चक्रपाणी स्थापिले पारी जातवन गंधे लोभित सर्वजन ताहार छाया लागी देहे बुद्ध दिशंती जुबा प्राय से कल्प वृक्ष गुण जेते कही पारिब मुहि केते एबे हो शुण कुरुवीर नारकापुरु दामोदर द्वारकापुरे कन्याणी एकई लग्ने चक्रपाणी नाना भुवने कन्या थोई तावत रूप कृष्ण होई कन्यार घरु जदुवीर वर्णे नुहंती बाहर त्रिगुण हुए जहिलीन नाम ताहार निरंजन इतर जन प्राय होई जुवती जन मध्य थाई रमिले ब्रह्मांड ठाकुर शुण महिमा नारींकर ब्रह्मादि मुनि जार पथे विवेक नहिले समस्ते
ରମିଲେ ନାନୀ ଭୋଗ ଘେନି ହରିର ସଙ୍ଗେ ସେ କାମିନୀ। ରାତ୍ର ଦିବସ ନ ଜାଣିଲେ କୃଷ୍ଣଙ୍କୁ ପ୍ରେମେ ମୁଗ୍ଧ ରଙ୍ଗେ। ଦାସୀ ସହସ୍ର ଘେନି ସଙ୍ଗେ ସେବନ୍ତୀ କୃଷ୍ଣ ପାଦେ ରଙ୍ଗେ। ସେ ମାୟାଧର ପାଦ ଗତେ ସୁଜନେ ଚିନ୍ତି ଅବିରତେ। ଖଣ୍ଡିବ ମାୟା ମୋହ ପାଶ କହି ଜଗନ୍ନାଥ ଦାସ। इति श्रीमद्भागवते महापुराणे पारमहंस्यां संहितायां 82 दशमस्कन्धे नरकासुरवधे पारिजातहरणे नाम 64तमोऽध्याय।